କାହାଣୀଟି ଏଇଭଳି ଭାବରେ ଚାଲିଥାଏ। କାହାଣୀର ପରବର୍ତ୍ତୀ ମୁହୂର୍ତ୍ତରେ ଡକ୍ଟର ସେଡୱାର୍ଡଙ୍କର ଦୈନିକ ଲିପି। ରେନଫିଲ୍ଡଙ୍କ କଥା ଖୁବ୍ କୌତୂହଳପୂର୍ଣ୍ଣ। ଜୀବଜନ୍ତୁମାନଙ୍କ ଚାଲିଚଳଣି ଅନୁଧ୍ୟାନ କରିବା ତାଙ୍କର ଏବେ ପ୍ରଧାନ ସଉକ ଭାବେ ପରିଣତ ହୋଇଯାଇଛି। ବର୍ତ୍ତମାନ ସେ ବୁଢ଼ିଆଣୀଙ୍କ ପ୍ରତି ଖୁବ୍ ଆକୃଷ୍ଟ ହୋଇ ଉଠିଛନ୍ତି ଏବଂ କେତେଗୁଡ଼ିଏ ବଛା ବଛା ବଡ଼ ବୁଢ଼ିଆଣୀ ଆଣି ସଂଗ୍ରହ କରି ସେ ତାଙ୍କର ଶୟନ କକ୍ଷ ଭିତରେ ଥିବା ବାକ୍ସରେ ତାଙ୍କୁ ରଖିଛନ୍ତି। ସେ ତାଙ୍କର ରକ୍ଷଣାବେକ୍ଷଣ ଖାଦ୍ୟପେୟ ମଧ୍ୟ ବୁଝନ୍ତି। ସେ ବୁଢ଼ିଆଣୀମାନଙ୍କ ପାଇଁ ଆଗରୁ ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି। ମାଛିଗୁଡ଼ିକୁ ବୁଢ଼ିଆଣୀମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ସେ ଆଗରୁ ସଂଗ୍ରହ କରି ରଖିଥିବା ମାଛିଗୁଡ଼ିକୁ ବୁଢ଼ିଆଣୀମାନଙ୍କ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଏହିପରି ମାଛିମାନଙ୍କୁ ଧରିବା ପାଇଁ ସେ ନିଜ ଖାଦ୍ୟର କିଛି ଅଂଶ ନଷ୍ଟ କରି କୋଠରୀ ବାହାରେ ଥିବା ମାଛିମାନଙ୍କୁ ଆକୃଷ୍ଟ କରି ମାଛି ସଂଗ୍ରହ କରନ୍ତି। ଡକ୍ଟର ସେଡୱାର୍ଡ ରେନଫିଲ୍ଡଙ୍କ କୋଠରୀ ଭିତରକୁ ପ୍ରବେଶ କଲେ ଏବଂ ପ୍ରଶ୍ନ କଲେ, ଆପଣଙ୍କର ବୁଢ଼ିଆଣୀ ଆଣି ପୋଷିବା ସଉକ କେବେଠୁ ହେଲାଣି? କିନ୍ତୁ ରେନଫିଲ୍ଡ ଡକ୍ଟର ସେଡୱାର୍ଡଙ୍କର ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ ଏବଂ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ହାତ ମୁଠାରେ ତାଙ୍କର ମେଞ୍ଚାଏ ମାଛି, ସେଗୁଡ଼ିକ ମାରି ପକାଇ ବୁଢ଼ିଆଣୀ ବାକ୍ସ ଭିତରେ ପକାଇଦେଲେ। ବୁଢ଼ିଆଣୀମାନେ ମହା ଆନନ୍ଦରେ ମଲା ମାଛିଗୁଡ଼ିକ ଖାଇବାରେ ବ୍ୟସ୍ତ ହୋଇଗଲେ। ଏହାପରେ ରେନଫିଲ୍ଡ ପୁଣି ଥରେ ନିଜ ଝୋଲା ଭିତରୁ ଅଳ୍ପ ଖାଦ୍ୟ ଚଟାଣ ଉପରକୁ ଫିଙ୍ଗିଦେଲେ, ଯାହାଫଳରେ ବାହାରେ ଉଡ଼ୁଥିବା ମାଛିଗୁଡ଼ିକ ଖାଦ୍ୟ ଦେଖି ତା ପ୍ରତି ଆକୃଷ୍ଟ ହୋଇ ପୁଣି ଥରେ ସେହି ଖାଦ୍ୟ ଆଡ଼କୁ ଆସିଲେ ଏବଂ ଗୁଣୁ ଗୁଣୁ ଶବ୍ଦ କରି ସେମାନେ ଖାଦ୍ୟ ଉପରେ ବସିବା ମାତ୍ରେ ରେନଫିଲ୍ଡ ହାତରେ ମାଛିଗୁଡ଼ିକ ଧରି ମକଚି ପକାଇଲେ। ଡକ୍ଟର ସେଡୱାର୍ଡଙ୍କର ରେନଫିଲ୍ଡ ଥିଲେ ପେସେଣ୍ଟ। ଅନେକ ଅନୁସନ୍ଧାନ ପରେ ରେନଫିଲ୍ଡଙ୍କର ପାଗଳାମିର କାରଣ ଖୋଜି ବାହାର କରିବା ତାଙ୍କ ପକ୍ଷରେ ସମ୍ଭବ ଏପର୍ଯ୍ୟନ୍ତ ହୋଇପାରିନଥିଲା। ରେନଫିଲ୍ଡ ଏବେ ଗୁଡ଼ାଏ ଘରଚଟିଆ ସଂଗ୍ରହ କରିଛନ୍ତି। ଘରଚଟିଆମାନଙ୍କୁ ବୁଢ଼ିଆଣୀ ରହୁଥିବା ବାକ୍ସରେ ଅଳ୍ପ ଦୂରରେ ରଖିଦେଇଛନ୍ତି। ସେମାନେ ଫଡ଼ ଫଡ଼ ଶବ୍ଦ କରି ତାରର ଜାଲି ଭିତରେ ବେଶ୍ ମୌଜ କରୁଛନ୍ତି। ପରଦିନ ସକାଳ ରେନଫିଲ୍ଡଙ୍କ ଅବସ୍ଥା ଯେତେବେଳେ ଅନୁଧ୍ୟାନ କରିବାକୁ ସେଡୱାର୍ଡ ଗଲେ, ରେନଫିଲ୍ଡ ତାଙ୍କ ପାଖକୁ ଛୁଟି ଆସିଲେ ଓ ସେ ମୁଣ୍ଡକୁ ତଳକୁ କରି ଆହତ କୁକୁରଙ୍କ ପରି ଭୁକିବା ଆରମ୍ଭ କରିଦେଲେ ଏବଂ ସେଡୱାର୍ଡ ପଚାରିଥିଲେ, ଆପଣ ଏପରି କାହିଁ କରୁଛନ୍ତି? ଏହା ଶୁଣିଲା ପରେ ରେନଫିଲ୍ଡ ହଠାତ୍ ଭୁକିବା ବନ୍ଦ କରି ସେଡୱାର୍ଡଙ୍କୁ ଗୋଟିଏ ସୁନ୍ଦର ବିରାଡ଼ି ଛୁଆ ଏହି ମୁହୂର୍ତ୍ତରେ ଦେବା ପାଇଁ ଅନୁରୋଧ କରିଥିଲା। ବିରାଡ଼ି ଛୁଆଟିକୁ ମୁଁ ପଢ଼େଇବି, ଗେଲ କରିବି ଏବଂ ସେ ମୋର ଘରଚଟିଆ ଏବଂ ବୁଢ଼ିଆଣୀମାନଙ୍କ ସହିତ ଦିନସାରା ଖେଳିବ। ଖୁବ୍ ମଜା ହେବ ନା ଡକ୍ଟର? ଏହା ଶୁଣିଲା ପରେ ସେଡୱାର୍ଡ କହିଛନ୍ତି, ବର୍ତ୍ତମାନ ବିରାଡ଼ି ଛୁଆ ମୁଁ କେଉଁଠି ପାଇବି? ଯଦି ସମ୍ଭବ ହୁଏ ମୁଁ ଆପଣଙ୍କ ପାଇଁ ଆଣିଦେବି। ଏହି ଶବ୍ଦ ଗୁଡ଼ିକ ଶୁଣିବା ପରେ ରେନଫିଲ୍ଡ କହିବା ଆରମ୍ଭ କରିଛନ୍ତି, କି ଅଭଦ୍ର ଲୋକେ ତୁମେ ସତେ? ବିରାଡ଼ି ଛୁଆ କାହାକୁ ମାଗିଲେ କିଏ ମନା କରେ? ମୁଁ ବିରାଡ଼ିମାନଙ୍କୁ ଭଲ ପାଏ ସତ, କିନ୍ତୁ ବିରାଡ଼ି ଛୁଆ ନଦେଲେ ତୁମର ସତ୍ୟାନାଶ ହେବ। ଏହି ଶବ୍ଦ ଗୁଡ଼ିକ କହୁଥିବା ବେଳେ ରେନଫିଲ୍ଡଙ୍କ ମୁହଁରେ କିପରି ନିଷ୍ଠୁରତା ଫୁଟି ଉଠୁଥିଲା। ହାତ ଦୁଇଟି ମୁଠା ମୁଠା କରି ସେ ସେଡୱାର୍ଡଙ୍କ ପାଖକୁ ଆଗେଇ ଆସୁଥିଲେ। ଯେତେବେଳେ ସେଡୱାର୍ଡ ବିପଦର ସୂଚନା ପାଇବା ମାତ୍ରେ ରେନଫିଲ୍ଡଙ୍କ କୋଠରୀକୁ ଛାଡ଼ି ଚାଲି ଆସିଲେ ବାହାରକୁ। ଏବଂ ଏହି ଦୃଶ୍ୟଟି ଯାଇଛି ପରବର୍ତ୍ତୀ ଦିନର। ପରଦିନ ସକାଳୁ ରେନଫିଲ୍ଡଙ୍କ ଅବସ୍ଥା ଦେଖିବା ପାଇଁ ସେଡୱାର୍ଡ ଆଉ ଥରେ ପ୍ରବେଶ କଲେ ତାଙ୍କ କୋଠରୀକୁ। ରେନଫିଲ୍ଡ ଛୁଟି ଆସିଲେ ସେଡୱାର୍ଡ ଆଗକୁ ଏବଂ ଆଣ୍ଠୁ ମାଡ଼ି ବସିଲେ। ତୁମର କଥା ହେଉ, ମୁଁ ତୁମର କଥା ମାନୁଛି, ତାହେଲେ ମୋ ପାଇଁ ଗୋଟିଏ ବିରାଡ଼ିର ବନ୍ଦୋବସ୍ତ ଯଥାଶୀଘ୍ର କରିଦିଅ। ଯଦି ମୋତେ ବିରାଡ଼ି ନ ମିଳେ ତାହେଲେ ମୁଁ ଏଠାରେ ମରିଯିବି। ପରଦିନ ପେସେଣ୍ଟମାନଙ୍କୁ ପରିଦର୍ଶନ କରିବା ସମୟରେ ୱାର୍ଡମାନଙ୍କୁ ଘୁରି ଘୁରି ରେନଫିଲ୍ଡଙ୍କ କୋଠରୀ ଭିତରେ ପ୍ରବେଶ କଲେ ଏବଂ ସେଠାରେ ସେଡୱାର୍ଡ ଦେଖିଲେ ରେନଫିଲ୍ଡ ଦ୍ୱାରକୁ ପଛ କରି ସାଇତି ରଖିଥିବା ଚିନି ଓ ଝରକା ତଳେ ଛିଞ୍ଚିଛନ୍ତି ଏବଂ ସେ ଉପାୟରେ ସେ ମାଛି ଧରିବା ଆରମ୍ଭ କରିଦେଇଛନ୍ତି। କୋଠରୀ କିପରି ଖାଲି ଖାଲି ମନେଇ ହେଲା ସେଡୱାର୍ଡଙ୍କୁ। ଏହାପରେ ସେଡୱାର୍ଡ ପଚାରିଛନ୍ତି ରେନଫିଲ୍ଡକୁ, ଆପଣଙ୍କ ଅନୁଚରମାନେ ଆଜି କାହିଁକି ଏଠାରେ ଦେଖାଯାଉନାହାନ୍ତି? ଏହି କଥା ଶୁଣିବା ପରେ ରେନଫିଲ୍ଡ ସେଡୱାର୍ଡଙ୍କ ଦିଗକୁ ନ ଦେଖି କହିବା ଆରମ୍ଭ କରିଛି, ସେମାନଙ୍କର ଆବଶ୍ୟକ ନାହିଁ, ମୁଁ ଉଡ଼େଇ ଦେଲି। ଏହା ଶୁଣୁ ଶୁଣୁ କିପରି ସେଡୱାର୍ଡ ସେହି କୋଠରୀ ଭିତରୁ ଏକ ଗନ୍ଧ ବାରିପାରିଲେ। ସେ ନଜର ଉଠାଇ କୋଠରୀକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଆରମ୍ଭ କଲେ। ରେନଫିଲ୍ଡ ଶୋଇଥିବା ତକିଆ ଉପରେ ତାଙ୍କର ନଜର ପଡ଼ିଲା। କେତୋଟି ସଦ୍ୟ ତାଜା ରକ୍ତ ତକିଆ ଉପରେ ପଡ଼ିଛି। ରେନଫିଲ୍ଡକୁ ଅନ୍ୟ କୌଣସି ପ୍ରଶ୍ନ ପଚାରିବାକୁ ସେ ଆଉ ଇଚ୍ଛା କଲେ ନାହିଁ ଏବଂ ବାହାରି ଆସି ଜଣେ ୱାର୍ଡ ଆଟେଣ୍ଡାଣ୍ଟଙ୍କୁ ଡାକିଲେ ଏବଂ କହିଲେ, ତୁମେ ରେନଫିଲ୍ଡଙ୍କ ଉପରେ ଦିନସାରା ନଜର ରଖ। କୌଣସି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାହେଲେ ମୋତେ ସଙ୍ଗେ ସଙ୍ଗେ ଖବର ଦେବ। ଏହା କହି ସେ ରେନଫିଲ୍ଡଙ୍କ କୋଠରୀକୁ ଛାଡ଼ିଥିଲେ। ରେନଫିଲ୍ଡଙ୍କ କୋଠରୀ ଛାଡ଼ି ଆସିବା କିଛି ସମୟ ପରେ ସେଡୱାର୍ଡଙ୍କ ଅଫିସ ଗୃହକୁ ପଶି ଆସିଲେ ୱାର୍ଡ ଆଟେଣ୍ଡାଣ୍ଟ ଏବଂ କହିବା ଆରମ୍ଭ କଲେ, ସାର୍, ରେନଫିଲ୍ଡ ମାଛିଗୁଡ଼ାକ ଧରି
ନିଜେ ଖାଇ ପକାଉଛନ୍ତି ଏବଂ ମୋର ବିଶ୍ୱାସ ସେ ପୋଷିଥିବା ସମସ୍ତ ଘର ଚଟିଆ ଓ ବୁଢ଼ିଆଣୀମାନଙ୍କୁ ମଧ୍ୟ ମାରି ଖାଇ ଦେଇଛନ୍ତି। ରେନଫିଲ୍ଡ ମଝିରେ ମଝିରେ ଗର୍ଜନ କରୁଛନ୍ତି ଓ କୋଠରୀ ସାରା ଘୁରୁଛନ୍ତି। ଏହା ଶୁଣିଲା ପରେ ସେଡୱାର୍ଡ ରେନଫିଲ୍ଡଙ୍କ କୋଠରୀକୁ ଯାଇ ତାଙ୍କ ଅବସ୍ଥା ଦେଖିବା ଆରମ୍ଭ କଲେ। ହାତରେ ଥିଲା ଅଫିମବାଲା ଇଞ୍ଜେକ୍ସନ ଏବଂ ସେ ସହଜରେ ବର୍ତ୍ତମାନ ଧରା ଦେବାକୁ ପ୍ରସ୍ତୁତ ମଧ୍ୟ ନଥିଲେ। 2-4 ଜଣ ୱାର୍ଡ ଆଟେଣ୍ଡାଣ୍ଟ ରେନଫିଲ୍ଡକୁ ଆୟତ୍ତ କରିନେଲେ ଓ ବାହୁ ଉପରେ ତାଙ୍କର ଅଫିମର ଇଞ୍ଜେକ୍ସନ ପ୍ରୟୋଗ କରିବା ମାତ୍ରେ ସେ ନିସ୍ତେଜ ହୋଇପଡ଼ିଲେ ଓ ଅଳ୍ପ ସମୟ ଭିତରେ ଚକ୍ଷୁ ଦୁଇଟି ତାଙ୍କର ବନ୍ଦ ହୋଇ ଆସିଲା ଓ ଫେରି ଆସିଲେ ସେ ରେନଫିଲ୍ଡଙ୍କ ନିକଟରୁ। ସେଡୱାର୍ଡ ଓ ରେନଫିଲ୍ଡଙ୍କ କାହାଣୀଟି ଏପରି ଚାଲିଥାଏ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମିନା ମେନ୍ଙ୍କ ଦୈନିକ ସମ୍ବାଦ। ଦିନ ଗଡ଼ି ଚାଲିଛି। ଜୋନାଥନ ହକରଙ୍କ ନିକଟରୁ କୌଣସି ସମ୍ବାଦ ନ ପାଇ ମିନାର ମନରେ ଅନେକ ସନ୍ଦେହ ଜାଗି ଉଠିଛି। ସେ ଖୁବ୍ ଦୁଃଖରେ ଦିନଗୁଡ଼ିକ କାଟୁଛନ୍ତି। ଗତକାଲି ପିଟର ହକିନ୍ସନ୍ ନିକଟରୁ ଖଣ୍ଡେ ଚିଠି ପାଇଥିଲେ। ଗୋଟିଏ ଚିଠିରେ ଗୋଟିଏ ମାତ୍ର ବାକ୍ୟ ଥିଲା, ଘରକୁ ଫେରିଯିବାକୁ ପ୍ରସ୍ତୁତ ହେଉଛି। ଏହି ଚିଠି ଉପରେ ଠିକଣା ଥିଲା ଡ୍ରାକୁଲାର ଦୁର୍ଗ ଓ ସେଠାରେ ତାରିଖ ଦିଆଯାଇଥିଲା। ଏହା ଦେଖିଲା ପରେ ମିନା ଆଶ୍ଚର୍ଯ୍ୟ ହେଇଥିଲେ। ଗତ ଚିଠିରେ ଲେଖା ହେଇଥିଲା ଡ୍ରାକୁଲା ଦୁର୍ଗକୁ ଛାଡ଼ିବାକୁ ପ୍ରସ୍ତୁତ ହେଉଛି, ଯାହାକି ତାଙ୍କ ମନକୁ ବାରମ୍ବାର ପ୍ରଶ୍ନରେ ଭରି ଦେଉଥିଲା। ଏସବୁ କଥା ଗୁଡ଼ିକ ଏକତ୍ର କଲେ ତାଙ୍କୁ ଯେମିତି ଖାପ ଛଡ଼ା ପରି ମନେ ହେଉଥିଲା। ତେଣୁ ମନରେ ଅଜସ୍ର ସନ୍ଦେହ ଘନୀଭୂତ ହୋଇ ଆସୁଥିଲା ଏବଂ ତାଙ୍କ ମୁଣ୍ଡକୁ ଯେପରି ଗୋଳମାଳ କରି ପକାଉଥିଲା। ସେ ମନ ମଧ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ଗୁଡ଼ିକ ଆକଳନ କରୁଥିଲେ, ଯାହା ଭାବି ସେ ସ୍ତମ୍ଭୀଭୂତ ହୋଇଯାଉଥିଲେ। ଏହା ସହିତ ପ୍ରିୟ ଲୁସି ମଧ୍ୟ ରୋଗାକ୍ରାନ୍ତରେ ଅବସ୍ଥାରେ ଥିଲେ। କିଛି ସମୟ ପୂର୍ବରୁ ସେ ଶୁଣିବାକୁ ମଧ୍ୟ ପାଇଥିଲେ ନିଦରେ ଶୋଇପଡ଼ିବା ପରେ ଲୁସି ଚାଲିବା ଆରମ୍ଭ କରିଦେଉଛି। ଶୟନ କକ୍ଷ ପରିତ୍ୟାଗ କରି ବାହାରକୁ ଚାଲିଯାଉଛି। କେଉଁଆଡ଼େ ଯାଉଛି ଓ କାହିଁକି ଯାଉଛି ସେ ନିଜେ ବି ଜାଣିପାରୁନାହିଁ। ଲୁସିର ମା ଯାହା କହୁଛନ୍ତି ଏହି ରୋଗଟି ଲୁସିର ପିଲାଦିନରୁ ଥିଲା। ଡାକ୍ତରମାନଙ୍କ ଚିକିତ୍ସା ପରେ ଏହା ଭଲ ମଧ୍ୟ ହୋଇଯାଇଥିଲା। ପୁନଶ୍ଚ ଗଲା 2 ଦିନ ହେଲା ଏହି ରୋଗଟି ପୁଣି ଥରେ ଲୁସି ଦେହରେ ବାହାରିଛି। ଏହି ରୋଗଟି ତାଙ୍କ ସ୍ୱାମୀକୁ ମଧ୍ୟ ଥିଲା। ଲୁସିଙ୍କ ପିତା ଅନେକ ଦିନ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ଏକମାତ୍ର ସନ୍ତାନ ଲୁସି ପାଇଁ ତାଙ୍କ ମା ମିସେସ୍ ୱୋଷ୍ଟେନା ଖୁବ୍ ବ୍ୟସ୍ତ ହୋଇ ଉଠୁଥିଲେ। ଅନେକ ଚିନ୍ତା କରି ସେ ସ୍ଥିର କଲେ ଆଜିଠାରୁ ଶୋଇବା ଘର ଭିତରେ ସେ ତାଲା ପକାଇଦେବେ, ଯାହାଫଳରେ ଲୁସି ମଧ୍ୟରାତ୍ରିରେ ଆଉ ବାହାରକୁ ବାହାରି ପାରିବ ନାହିଁ କିମ୍ବା ତା ସହିତ କୌଣସି ଅଘଟଣ ମଧ୍ୟ ହେବାର ସମ୍ଭାବନା ରହିବ ନାହିଁ। ଲୁସିଙ୍କ ମାଙ୍କ କହିବା କଥା ଥିଲା ଲୁସିର ରୋଗାକ୍ରାନ୍ତ ବିଷୟରେ ଯଦି ଆର୍ଥର ଜାଣିପାରେ ତାହେଲେ ସେ ଲୁସି ସହିତ ଲୁସିକୁ ବାହା ହେବ ନାହିଁ ଓ ଲୁସି ଆର୍ଥରକୁ ଖୁବ୍ ଭଲ ପାଏ। ଅଚଳ ସମ୍ପତ୍ତିର ଅଧିକାରୀ ଲର୍ଡ ଗୋଡାଲିୟମଙ୍କ ଏକମାତ୍ର ସନ୍ତାନ ଆର୍ଥର ହିଲମଉଡରୁ ଏହି ସହରକୁ ଖୁବ୍ ଶୀଘ୍ର ଆସୁଛି। ଯଦି ଲୁସିର ରୋଗ ବିଷୟରେ ସେ ଜାଣିବ ତେବେ ଲୁସିର ଭବିଷ୍ୟତ କ'ଣ ହେବ? ବିଚାରୀ ଲୁସି ମିଷ୍ଟର ହିଲମଉଡକୁ ଝୁରି ମରିଯିବ ସିନା, ଅନ୍ୟତ୍ର କେଉଁଠି ବାହା ହେବ ନାହିଁ। ଜୁଲାଇ 27। ଜୋନାଥନଙ୍କ ନିକଟରୁ କୌଣସି ସମ୍ବାଦ ଏପର୍ଯ୍ୟନ୍ତ ମିନାକୁ ମିଳିନାହିଁ। ଖୁବ୍ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ଲୁସି ଆଗ ଅପେକ୍ଷା ଅଧିକ ରୋଗାକ୍ରାନ୍ତ ହେଲା ଭଳି ଜଣାପଡ଼ୁଛି ଏବଂ ଲୁସିର ଅବସ୍ଥା ମଧ୍ୟ ସେହିପରି ଭାବରେ ଥିଲା, ଯାହାକି ସେ ଆଗ ଅପେକ୍ଷା ଅଧିକ ରୋଗାକ୍ରାନ୍ତ ହେଲା ଭଳି ଦେଖାଯାଉଛି। ଶୋଇପଡ଼ିବା ପରେ ବାହାରକୁ ନ ଯାଇପାରିଲେ ମଧ୍ୟ କୋଠରୀ ସାରା ସେ ଘୁରି ବୁଲୁଛି। ଅଗଷ୍ଟ 3। ଆଉ ଗୋଟିଏ ସପ୍ତାହ ଅତିବାହିତ ହେଲା ପରେ ଜୋନାଥନ ନିକଟରୁ କୌଣସି ସମ୍ବାଦ ମଧ୍ୟ ମିନା ପାଇପାରିନଥିଲେ। ମିଷ୍ଟର ହକିନ୍ସନ୍ ନିକଟରୁ ମଧ୍ୟ ସେ ପତ୍ର ପାଇନଥିଲେ, ଯାହାଙ୍କ ମାଧ୍ୟମ ଦେଇ ଜୋନାଥନ ମିନା ନିକଟକୁ ପତ୍ର ଦିଅନ୍ତି। ହେ ଭଗବାନ, ଦୟାଳୁ ହକିନ୍ସନ୍ ଆଉ ରୋଗାକ୍ରାନ୍ତ ହୋଇପଡ଼ିନାହାନ୍ତି ତ? ଲୁସିର ଶୋଇ ରହିବା ଏବେ ଆହୁରି ମଧ୍ୟ ବଢ଼ିଯାଇଥିଲା। ରାତିରେ ଯେତେବେଳେ ଚାଲିବା ଆରମ୍ଭ କରିଦେଉଛି, ଦ୍ୱାର ଉପରେ ତାଲା ଝୁଲୁଥିବା ଦେଖି ଚାବି ଖୋଜି ସେ ତାଲା ଖୋଲି ବାହାରକୁ କିପରି ଯିବ ସେ ଏହା ସଦାବେଳେ ଚେଷ୍ଟା କରୁଛି। ଅଗଷ୍ଟ 6 ତାରିଖ। ଆହୁରି 3 ଦିନ ଅତିକ୍ରମ କରି ଚାଲିଗଲାଣି। ଜୋନାଥନଙ୍କ ନିକଟରୁ ଖଣ୍ଡେ ବି ପତ୍ର ପାଇନାହାନ୍ତି ସେ। ମିନାର ସନ୍ଦେହ ଧୀରେ ଧୀରେ ଭୟରେ ପରିଣତ ହୋଇଯାଇଛି। ଜୋନାଥନ ଏବେ କେଉଁଠି? ମନରେ ଅନେକ ପ୍ରଶ୍ନବାଚୀ ତାଙ୍କର ସୃଷ୍ଟି ହେଇଛି। ମିନାର ମନରେ ଏହି ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିଲା, ମାତ୍ର ଅନ୍ୟତ୍ର କାହାଣୀଟି ଏକ ଭିନ୍ନ ମୋଡ଼ ନେଇ ସାରିଥିଲା, ଯାହା ଥିଲା ଅତି ଭୟଙ୍କର। ଗତ ରାତି ଖୁବ୍ ଭୟଙ୍କର ଥିଲା। ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ବିଜୁଳି ଘଡ଼ଘଡ଼ିରେ ସହରଟା ଯେମିତି ଫାଟି ପଡ଼ୁଥିଲା। ପବନର ସୁ ସୁ ଗର୍ଜନ ଖୁବ୍ ଭୟଭୀତ କରି ପକାଉଥିଲା ସେହି ସ୍ଥାନଟିକୁ। ସକାଳ ହେବା ସଙ୍ଗେ ସଙ୍ଗେ କବରଖାନା ଓ ଲାଇଟ୍ ହାଉସ୍ ମଝାମଝି 2ଟି ଲୋକ ରକ୍ତାକ୍ତ ଅବସ୍ଥାରେ ମରି ପଡ଼ିଥିବାର ଦେଖାଯାଇଥିଲା।
ଗୋଟିଏ ବଡ଼ ଜାହାଜ ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଝଡ଼ର ସମ୍ମୁଖୀନ ହୋଇ ଲଙ୍ଗର ଛିଣ୍ଡାଇ ନିଖୋଜ ମଧ୍ୟ ହୋଇଯାଇଥିଲା। ସହରର ବାସିନ୍ଦା କୁହାକୁହି ହେଉଥିଲେ, ସମୁଦ୍ର ଉପକୂଳରେ ଏହିପରି ଝଡ଼ କେବେ ହେବାର ସେମାନେ ଜାଣିନାହାନ୍ତି। ତାପରେ କାହାଣୀଟି ଆଗକୁ ବଢ଼ିଛି ଏବଂ ଆମକୁ ନେଇଯାଇଛି ବର୍ନାର୍ଡରୁ ହ୍ୱାଇଟ୍ ବାଇ ଆଭିମୁଖେ ଯାତ୍ରା କରୁଥିବା ଜାହାଜ ପାଖକୁ। 18 ଜୁଲାଇ ଲେଖା ଆରମ୍ଭ ହୋଇଛି। ବର୍ନାର୍ଡରୁ ହ୍ୱାଇଟ୍ ବାଇ ଯାତ୍ରା କରୁଥିବା ଜାହାଜ ମଧ୍ୟରେ ସ୍ଥଳଭାଗ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଦୁର୍ଘଟଣାମାନ ଘଟିଯାଇଛି ତାହାର ଏକ ଅବିକଳ ନକଲ ଲେଖା ହୋଇଛି ଏଠାରେ। ଜୁଲାଇ 6 ତାରିଖ ଜାହାଜରେ ସମସ୍ତ ମାଲ ବୋଝାଇ ସାରିଲା। ମାଲଗୁଡ଼ିକ ଭିତରେ ଥିଲା ରୁପେଲି ବାଲି, 50ଟି ବଡ଼ ମାଟି ବକ୍ସ ଓ ଅନ୍ୟାନ୍ୟ ପଦାର୍ଥ। ପୂର୍ବ ଆକାଶ ପରିଷ୍କାର ଥିଲା। ଜାହାଜରେ ଥିଲେ 5 ଜଣ ଜାହାଜ କୁଲି, 2 ଜଣ ସହକର୍ମୀ, ଜଣେ ରନ୍ଧନ କର୍ମୀ ଏବଂ ଜାହାଜର କ୍ୟାପ୍ଟେନ୍। ଜୁଲାଇ 11 ତାରିଖ ସକାଳୁ ସକାଳୁ ବସଫେରସ୍ ବନ୍ଦରରେ ତାଙ୍କର ଜାହାଜ ପ୍ରବେଶ କଲା। ତୁର୍କୀ କଷ୍ଟମ ଅଫିସରମାନଙ୍କ ଦ୍ୱାରା ଜାହାଜଟି ଚେକ୍ କରାଗଲା। ଚେକ୍ ଶେଷ ହୋଇ ଅପରାହ୍ନ 4ଟା ବେଳକୁ ସେ ବନ୍ଦରରୁ ଛାଡ଼ିଲା। ଜୁଲାଇ 12 ତାରିଖ ଗାର୍ଡିନେଲ୍ସ ଦେଇ ଜାହାଜ ଅତିକ୍ରମ କରିଛି। ଅନେକ କଷ୍ଟମ ଅଫିସରମାନଙ୍କ ଭିଡ଼ରେ ଚେକ୍ ଶେଷ ହେବା ପରେ ଜାହାଜ ଛାଡ଼ିଛି ବନ୍ଦରରୁ। ଜୁଲାଇ 13 ତାରିଖ ମାଟାବାନ ଅତିକ୍ରମ କରିସାରିଛି ଜାହାଜଟି। କୁଲିମାନେ କାହିଁକି ଅସନ୍ତୁଷ୍ଟ ଥିଲା ପରି ସେହି ଜାହାଜରେ ମନେ ହେଉଥିଲା, କିନ୍ତୁ ସାହସ କରି କ୍ୟାପ୍ଟେନ୍କୁ କେହି ଏହି ବିଷୟରେ ଜଣାଇ ନଥିଲେ। ଜୁଲାଇ 14 ତାରିଖ କୁଲିମାନଙ୍କ ମଧ୍ୟରେ କିପରି ଅତ୍ୟଧିକ ଅଶାନ୍ତି ବ୍ୟାପିଲା ପରି ମନେ ହେଉଥିଲା କ୍ୟାପ୍ଟେନ୍କୁ, କିନ୍ତୁ ସେମାନଙ୍କ ଅଶାନ୍ତିର କାରଣ ସେମାନେ କ୍ୟାପ୍ଟେନ୍ଙ୍କ ଆଗରେ ମୁହଁ ଖୋଲି କହିବାକୁ ପ୍ରସ୍ତୁତ ନଥିଲେ। କ୍ୟାପ୍ଟେନ୍ଙ୍କ ସହକର୍ମୀମାନେ ଏହି ବିଷୟରେ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ କୌଣସି କାରଣ ସେ ଖୋଜି ବାହାର କରିପାରିନଥିଲେ। ସନ୍ଧ୍ୟା ସମୟରେ ସେମାନଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ସୃଷ୍ଟି ହୋଇଥିଲା ସେହି କଥାକୁ ନେଇ। ରାତି ହେବା ପରେ ସମସ୍ତେ ଯେପରି ଶାନ୍ତ ହୋଇଯାଇଥିଲେ। ଜୁଲାଇ 17 ତାରିଖ ଗତକାଲି କୁଲିମାନଙ୍କ ମଧ୍ୟରୁ ଅଲଗାରିନ୍ ନାମରେ ଜଣେ କୁଲି ଜାହାଜର କ୍ୟାପ୍ଟେନ୍ଙ୍କ କେବିନ୍ ଭିତରେ ଆସି ଏକ ଆଶ୍ଚର୍ଯ୍ୟଜନକ କଥା ଶୁଣାଇଲା। ତାର କହିବା ଅନୁସାରେ ଜାହାଜରେ 9 ଜଣ ବ୍ୟତୀତ ଅନ୍ୟ କେହି ଜଣେ ମଧ୍ୟ ଲୋକ ଅଛି। ଲୋକଟି ବିସ୍ମୟ ସୃଷ୍ଟି କରିଛି ଆମ କୁଲିମାନଙ୍କ ମନରେ। ମୋର ଯେତେ ଦୂର ବିଶ୍ୱାସ ହେଉଛି ଡେକ୍ ହାଉସ୍ ପଛପଟେ ସେ ଆଶ୍ରୟ ନେଇଛି। ଯେତେବେଳେ ଜାହାଜ ଉପର ଦେଇ ସାମୁଦ୍ରିକ ଝଡ଼ ପ୍ରବାହିତ ହେଉଥିଲା ସେଠାରେ ଜଣେ ପତଳା ଓ ଡେଙ୍ଗା ଲୋକଟିକୁ ଦେଖିବାକୁ ସେମାନେ ପାଇଥିଲେ, ଯିଏ କୁଲିମାନଙ୍କ ଭିତରୁ କେହି ମଧ୍ୟ ନୁହନ୍ତି। ଡେକ୍ ଉପରେ ଥିବା ସରୁ ଗଳି ରାସ୍ତାରେ ଦରବାଜା ବନ୍ଦ ଥିଲା। ଦରବାଜା ଅତିକ୍ରମ କରି ଲୋକଟି ଯେତେବେଳେ ଡେକ୍ ଉପରକୁ ଚାଲିଗଲା, ଆକସ୍ମିକ ଭୟରେ ତା ଦେହ ଶିହରି ଉଠିଲା। ବନ୍ଦ ଦରବାଜା ଅତିକ୍ରମ କରି ସେ ଗଲା କିପରି? ଦରବାଜା ଖୋଲି ଡେକ୍ ଉପରକୁ ଗଲାବେଳେ ସେ ଲୋକଟି ଅଦୃଶ୍ୟ କେମିତି ହେଇଗଲା? ଆଜି ସକାଳେ ଜାହାଜର ପ୍ରତ୍ୟେକ ଅଂଶଟିକୁ ସେମାନେ ତନ୍ନ ତନ୍ନ କରି ଚେକ୍ କରିଥିଲେ, କିନ୍ତୁ ସେପରି କୌଣସି ଲୋକର ଅସ୍ତିତ୍ୱ ଏହିଠାରେ ଦେଖିବାକୁ ପାଇନଥିଲେ। କଥାଟା କେମିତି ବିଶ୍ୱାସଯୋଗ୍ୟ ହେଉନାହିଁ, କିନ୍ତୁ ସେହି ଲୋକଟିର ଅସ୍ତିତ୍ୱ ସମସ୍ତେ କୁଲିମାନେ ଦେଖିଥିଲେ, ଅନୁଭବ କରିଥିଲେ। ଜାହାଜରେ ଥିବା 5 ଜଣ କୁଲିଙ୍କୁ ଏକତ୍ର କରି କ୍ୟାପ୍ଟେନ୍ ପ୍ରଶ୍ନ କରିଥିଲେ। ସମସ୍ତେ ଏକତ୍ର କହିଲେ, ହଁ, ଏକଥା ନିରାଟ ସତ୍ୟ। ଆମ ବ୍ୟତୀତ ଜାହାଜରେ ଅନ୍ୟ କେହି ଜଣେ ମଧ୍ୟ ଅଛି। ଜାହାଜର ପ୍ରତ୍ୟେକ ଅଂଶ ଖୋଜାଗଲା। ଯେଉଁଠାରେ ବଡ଼ କାଠ ବାକ୍ସଗୁଡ଼ିକ ରଖାଯାଇଥିଲା ସେଗୁଡ଼ିକ ମଧ୍ୟ ଏପଟ ସେପଟ କରି ଖୋଜିଲେ, କାହାରିକୁ ଦେଖିପାରିଲେ ନାହିଁ। ପ୍ରଥମେ କ୍ୟାପ୍ଟେନ୍ଙ୍କର ପ୍ରଥମ ସହକାରୀ ମଧ୍ୟ ବିରକ୍ତ ହୋଇ କହି ଉଠିଲେ, ଆପଣ କ'ଣ ପାଗଳ ହୋଇଗଲେଣି ନା କ'ଣ? କ୍ୟାପ୍ଟେନ୍ ଏହି କୁଲିମାନଙ୍କ କଥାକୁ ବିଶ୍ୱାସ କରି ଅଯଥାରେ ପରିଶ୍ରମ କରୁଛନ୍ତି। ଏହା ଶୁଣିବା ପରେ ସମସ୍ତେ ଫେରିଆସି ନିଜ ନିଜ କାମରେ ଲାଗିଗଲେ। ଜୁଲାଇ 22 ତାରିଖ ଗଲା 3 ଦିନ ଧରି ପାଗ ଭଲ ନଥିଲା। ସମସ୍ତେ ଜାହାଜ ଚଳାଚଳ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଅନ୍ୟ କୌଣସି କଥା ମୁଣ୍ଡରେ ଢୋକିବା ପାଇଁ ତାଙ୍କର ସମୟ ମଧ୍ୟ ନଥିଲା। କୁଲିମାନଙ୍କ ମନରୁ ଅଶାନ୍ତି ଆସ୍ତେ ଆସ୍ତେ ଦୂରାଇ ମଧ୍ୟ ଯାଇଥିଲା ଓ ଜାହାଜଟି ଜିବ୍ରାଲ୍ଟର ଅତିକ୍ରମ କରି ଜଳପଥରେ ଅଗ୍ରସର ହେଉଥିଲା ଆଗକୁ। ସବୁକିଛି ଭଲ ଭାବରେ କଟି ଯାଇଥିଲା। ଜୁଲାଇ 24 ତାରିଖ ହଠାତ୍ ସେମାନଙ୍କର ଭାଗ୍ୟ ଆକାଶରେ ଆଶଙ୍କା ଦେଖାଗଲା। 24 ତାରିଖ ପୂର୍ବଦିନ ସକାଳୁ ଜଣେ ଲୋକ ତାଙ୍କ ଭିତରୁ ଆଶ୍ଚର୍ଯ୍ୟଜନକ ଭାବେ ନିଖୋଜ ହୋଇଗଲା। ଅନେକ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳିଲା ନାହିଁ। 23 ତାରିଖ ରାତି 12:30ରେ ଜାହାଜଟି ବେ ଅଫ୍ ବେସିକ୍ରେ ପ୍ରବେଶ କରି ସାରିଥିଲା। 24 ତାରିଖ ସକାଳ ହେବା ପୂର୍ବରୁ ଭୟଙ୍କର ସାମୁଦ୍ରିକ ଝଡ଼ ଆରମ୍ଭ ହୋଇଯାଇଥିଲା। ଜାହାଜର ଗତିକୁ କମାଇ ଆଣିଥିଲେ କ୍ୟାପ୍ଟେନ୍। ସକାଳ ହେବା ପରେ ପରେ ବିପଦର ଘଣ୍ଟି
ସେ ବଜାଇ ଦେଇଥିଲେ। ଅଳ୍ପ ସମୟ ଭିତରେ ସମସ୍ତେ ଏକତ୍ର ହୋଇଗଲେ। ଆଶ୍ଚର୍ଯ୍ୟ ପରେ ଆଶ୍ଚର୍ଯ୍ୟ। ଆଉ ଜଣେ ସେମାନଙ୍କ ଭିତରୁ ନିଖୋଜ ହୋଇଯାଇଥିଲେ। ସମସ୍ତେ ଆତଙ୍କିତ ହୋଇ ଉଠିଥିଲେ। ଜାହାଜ ଭିତରେ ଜଣ ଜଣ ହୋଇ 2 ଜଣ ପବନରେ ମିଳାଇ ଗଲେ। କିଏ ବା କହିବ କାହା ପାଳି ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଛି। ସେହି ଜାହାଜ ଭିତରେ ଦେଖାଯାଉଥିବା ରହସ୍ୟମୟ ବ୍ୟକ୍ତି ଜଣକ କିଏ? ଯାହାର ଅସ୍ତିତ୍ୱ ଉପରେ ଜାହାଜର ସମସ୍ତ କର୍ମଚାରୀ ଅନଭିଜ୍ଞ ଏବଂ ତାର ଉପସ୍ଥିତିରେ ଭୟଭୀତ ଥିଲେ କାହିଁକି? ଜାହାଜ ଭିତରୁ କିପରି ଜଣ ଜଣ ହୋଇ 2 ଜଣ ପବନରେ ମିଳାଇ ଗଲେ? କ'ଣ ସେହି ରହସ୍ୟମୟ ବ୍ୟକ୍ତି ହିଁ ଏହାର ଦାୟୀ ଥିଲା? ଜାହାଜରେ ଥିଲା ରୁପେଲି ବାଲି ଓ 50ଟି ବଡ଼ ବଡ଼ ମାଟି ବାକ୍ସ। ମାଲ ଭାବରେ ଲୋଡ୍ କାହିଁକି ହୋଇଥିଲା ସେହି ଜାହାଜରେ? କ'ଣ ଅଟେ ସେହି ରୁପେଲି ବାଲି ଓ ମାଟି ବାକ୍ସର ରହସ୍ୟ? ତାହା ଜାଣିବାକୁ ହେଲେ ମୋ ସହିତ ଜଡ଼ିତ ରୁହନ୍ତୁ ଓ କାହାଣୀଟିକୁ ଆଗକୁ ଶୁଣନ୍ତୁ।